ପଦ୍ମଶ୍ରୀ ଡକ୍ଟର ରଜତକର ଆମ ପରିଷଦର ସ୍ଥାୟୀ ସଭାପତି ଡକ୍ଟର ଗୌରୀ କୁମାର ବ୍ରହ୍ମାଙ୍କ ପରେ ସେ ଦୀର୍ଘ ଦିନରେ ସେ ତାଙ୍କର ସେଇ ପଦବୀରେ ଉପସ୍ଥିତ ଥିଲେ। ସମଗ୍ର କଳା ଜଗତ, ସଂସ୍କୃତି ଜଗତ, ଜଗନ୍ନାଥ ସଂସ୍କୃତି ଆଜି ଗୋଟେ ସୁଯୋଗ୍ୟ ସନ୍ତାନକୁ ହରାଇଲା। ସାମଗ୍ରିକ ଭାବରେ ଆମର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ସ୍ତବ୍ଧ ହୋଇଯାଇଛି ତାଙ୍କର ବର୍ତ୍ତମାନରେ। ତେଣୁ ଡକ୍ଟର ରଜତକର ସେ ଜଣେ ଧୂରିଣ ପ୍ରବକ୍ତା, ଭଞ୍ଜ ସାହିତ୍ୟର ଗବେଷକ, ଜଗନ୍ନାଥ ସଂସ୍କୃତିର ଜଣେ ପ୍ରବକ୍ତା, ଏବଂ ତା ସହିତ ସବୁ ବର୍ଷ ରଥଯାତ୍ରାଠାରୁ ଆରମ୍ଭ କରି ସବୁ ଜାଗା ଯାନିଯାତ୍ରାରେ ତାଙ୍କର ସୁମଧୁର ସ୍ୱର, କଣ୍ଠସ୍ୱର ସବୁଦିନ ପାଇଁ ନିରୂପିଗଲା। ପ୍ରଭୁ ଜଗନ୍ନାଥ ତାଙ୍କୁ ତାଙ୍କର ଅଙ୍ଗଲୀନ କରିନେଲେ। ଗତକାଲିଠାରୁ ସାମଗ୍ରିକ ଭାବରେ ଜଗନ୍ନାଥଙ୍କର ଅଙ୍ଗଲୀନ ହୋଇଯିବା ପରେ ସଂସ୍କୃତି ଜଗତ ତାଙ୍କ ପରି ଜଣେ ସୁଯୋଗ୍ୟ ଏବଂ କାଳଜୟୀ ପୁରୁଷଙ୍କୁ, ଜଣେ ପ୍ରଜ୍ଞା ପୁରୁଷକୁ ହରେଇ ନିଜକୁ ମ୍ରିୟମାଣ ମନେ କରୁଛି। ଏଇ ଯେଉଁ ଅପୂରଣୀୟ କ୍ଷତି ହେଲା, ଯାବତ ଚନ୍ଦ୍ରାକ ତାହା ମଧ୍ୟ ସେମିତି ଅପୂରଣୀୟ ରହିବ, ଆଉ ସେ କାଳଜୟୀ ପ୍ରତିଭା ଆଉ ଆମମାନଙ୍କ ଗହଣକୁ ଆସିବେ, ଏଇ କଥା ଆମେ ଜଗନ୍ନାଥଙ୍କ ପାଖରେ ନମ୍ର ନିବେଦନ କରିବୁ। ଆଉ ତାଙ୍କର ଅବର୍ତ୍ତମାନରେ ତାଙ୍କ ପରିବାରକୁ, ଶୋକସତପ୍ତ ପରିବାରକୁ ଅସୀମ ଧୈର୍ଯ୍ୟ ପ୍ରଦାନ କରନ୍ତୁ। ତାଙ୍କ ପରି ସୁଯୋଗ୍ୟ ସନ୍ତାନ ବାଡ଼ିଭଣ୍ଡାରକୁ ପୁଣି ଥରେ ରତ୍ନ ଖଚିତ କରିବା ପାଇଁକି ପ୍ରଭୁ ଜଗନ୍ନାଥ ତାଙ୍କୁ ବାରମ୍ବାର ପଠାନ୍ତୁ। ଏତିକି ଆବେଦନ କରି ରହୁଛି। ଜୟ ଜଗନ୍ନାଥ।